ମା କେଚେକେଶ୍ୱରୀ କଳା ମୁଗୁନିପଥରର ମନ୍ଦିର ଭିତରେ ବସିଛନ୍ତି। ଓଡ଼ିଶାରେ ଆଉ କେଉଁଠି ଏମିତି ଦେବୀ ନାହାନ୍ତି ଯାହାଙ୍କ ମନ୍ଦିର କଳା ମୁଗୁନିପଥରରେ ତିଆରି। ଏଠି ଭକ୍ତଟିଏ ଯେଉଁ ମାନସିକତାରେ ମାଆଙ୍କ ପାଖକୁ ଆସିଥାଏ, ପୂଜକଟିଏ ବି ସେହି ମାନସିକତାରେ ମାଆଙ୍କ ପୂଜା କରିଥାଏ। ଖୁବ୍ ପବିତ୍ର ମନରେ ପୂଜକମାନେ ଭକ୍ତଙ୍କ ହାତରୁ ଭୋଗ ଡାଲା ନେଇ ମାଆଙ୍କୁ ଅର୍ପଣ କରି ପୁଣି ଭକ୍ତଙ୍କ ହାତକୁ ବଢ଼େଇ ଦିଅନ୍ତି। ଏଠି ଭୋଗ ଦୋକାନୀଟିଏ ବି ଖୁବ୍ ପବିତ୍ର ମନରେ ଭକ୍ତଙ୍କ ହାତକୁ ଭୋଗ ଦିଏ। ଆହୁରି ବି ପୂଜକଟିଏ ସକାଳୁ ଉଠି ମାଆଙ୍କ ପାଇଁ ଫୁଲ ତୋଳେ। ମାଆଙ୍କ ଦୟାରେ ଏଠି ଫୁଲ ଫୁଟେ। ମାଆଙ୍କ ଦୟାରେ ଏଠି ପୂଜକ ହାତରେ ଶ୍ରୀଫଳ ଫାଟେ। ପୁଣି ମାଆଙ୍କ ଦୟାରେ ଏଠି ଭକ୍ତଟିଏ ଭୀମ ଗଦା ଟେକି ଖମ୍ବ ଚାରିପଟେ ବୁଲେ। ଇଏ ଏକ ଲୋକ କାହାଣୀ ହୋଇପାରେ, ହେଲେ ଏହି ଧାତୁ ନିର୍ମିତ ଦଣ୍ଡଟିକୁ ଭୀମଗଦା ମଣି ମାଆଙ୍କ ପାଖକୁ ଆସୁଥିବା ଭକ୍ତଟିଏ କାନ୍ଧରେ ପକାଇ ବୁଲେ। ଯିଏ ସାତଘେରା ବୁଲି ଆସିଲା ସେ ଖୁସି ମନରେ ଘରକୁ ଫେରିଲା, କାହିଁକିନା ସେ ବୁଝିଛି ମାଆଙ୍କ ଆଶୀର୍ବାଦରୁ ସେ ଏ ଗଦାକୁ କାନ୍ଧରେ ବୋହି ବୁଲିପାରିଛି। ମାଆଙ୍କ ପାଖରେ ଜାତିଭେଦ ନାହିଁ, ଉଚ୍ଚନୀଚ ଭେଦଭାବ ଏଠାରେ ଦେଖାଯାଏ ନାହିଁ। ଏଠାରେ ବୌଦ୍ଧ, ଶାକ୍ତ, ଶୈବ, ବୈଷ୍ଣବ ଓ ବ୍ରାହ୍ମଣ୍ୟ ଧର୍ମ ସହିତ ଆଦିବାସୀ ସଂସ୍କୃତିର ଏକ ମହାମିଳନ ଯୁଗ ଯୁଗ ଧରି ସଂଗଠିତ ହୋଇଆସିଛି। ବ୍ରାହ୍ମଣ, କରଣ, କ୍ଷତ୍ରିୟ ଜାତିର ଭକ୍ତଟିଏ ଯେଉଁଠି ଠିଆ ହୋଇ ଯେପରି ଭାବେ ମାଆଙ୍କୁ ପୂଜା ଆରାଧନା କରେ, ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବକଟିଏ ବି ସେଇଠି ଠିଆ ହୋଇ ମାଆଙ୍କୁ ଆରାଧନା କରେ। ଇଏ ହିଁ ମାଆଙ୍କ ପୀଠର ମହିମା। ଏଠି ମାଆଙ୍କ ସେବାରେ ପୂଜକଠୁ ଆରମ୍ଭ କରି ସେବକ ଯାଏଁ, ବାଜା ମହୁରୀ ବଜାଳିଠୁ ଆରମ୍ଭ କରି ମାଆଙ୍କ ଅନ୍ନପ୍ରସାଦ ରାନ୍ଧୁଥିବା ପୂଜାରୀ ଯାଏଁ, ସମସ୍ତଙ୍କ ମନରେ ମା କେଚେକେଶ୍ୱରୀଙ୍କ ପ୍ରତି ସମର୍ପଣର ଭାବ। ମୋର ଦୁଃଖ ସୁଖ ସବୁ ମା ବୁଝୁଛି। ପୁଣି ମୋର ବଡ଼ ଝିଅକୁ ବାହାଘର କରି ମା ସାହାଯ୍ୟ କଲା, ସାନ ଝିଅକୁ ବାହାଘର କରି ମା ସାହାଯ୍ୟ କଲା, ପୁଅକୁ ବାହାଘର କରି ମା ସାହାଯ୍ୟ କଲା, ମୋତେ ବି ମା ବହୁତ ସାହାଯ୍ୟ କରିଛି। ମୁଁ କାହାକୁ ମାଗେନି କି କାହାକୁ କହିନାହିଁ, ମା ମୋତେ ବୁଝି ଦେଉଛି, ବୁଝି ଘୋଷଣ ଦେଉଛି। ମା କେଚିକେଶ୍ୱରୀ ଭଞ୍ଜ ବଂଶାବଳୀର ଆଦ୍ୟ ସୂଚନା ଓ ଭଞ୍ଜ ରାଜ୍ୟର ଉନ୍ମେଷ ତଥା ବିସ୍ତାବର ପ୍ରତ୍ୟକ୍ଷ ସାକ୍ଷୀ ରୂପେ ଖିଚିଂ ଯୁଗ ଯୁଗ ଧରି ପ୍ରତ୍ୟକ୍ଷମାଣ ଅବସ୍ଥାରେ ନିପତିତ ଓ ଗୁପ୍ତ ହୋଇ ରହିଥିଲା। ଆଜି କିନ୍ତୁ ଖେଚିଂ ସଦା ଜାଗ୍ରତ, ଚକ୍ଷୁ ତାର ଉନ୍ମୀଳିତ, ସେ ପୁନର୍ଜୀବିତ, ସେ ବହୁ ଯୁଗର କଥା କହିଯିବାକୁ ତତ୍ପର। ଖେଚିଂର କଳା ସଂସ୍କୃତିକୁ ସର୍ବବିଦିତ କରିବାକୁ ମନ୍ଦିର ପାର୍ଶ୍ୱସ୍ଥ ସଂଗ୍ରହାଳୟ ସଗର୍ବେଦଣ୍ଡାୟମାନ ଉମା, ମହେଶ୍ୱର, ହର, ଗଣେଶ, କାର୍ତ୍ତିକେୟ ଓ ଦୁର୍ଗାମୂର୍ତ୍ତିଗୁଡ଼ିକ ଏହାର ସ୍ୱାକ୍ଷର ବହନ କରେ। ଏହି ସଂଗ୍ରହାଳୟରେ ନାନା ଧାତୁର ଅସ୍ତ୍ରଶସ୍ତ୍ର ମଧ୍ୟ ଶୋଭା ପାଉଛି। ଯାହାକୁ ଦେଖି ଭକ୍ତଟିଏ କ୍ଷଣିକ ଠିଆ ହୋଇ ଏସବୁକୁ ଯିଏ ରୂପ ଦେଇଛନ୍ତି ସେ ସମୟର ସେହି କାରିଗରମାନଙ୍କୁ ଧନ୍ୟ ଧନ୍ୟ କୁହେ। ସତରେ ଏଠାରେ ସଂଗୃହୀତ ହୋଇ ରହିଥିବା କଳାକୃତିଗୁଡ଼ିକ ଏକଦମ୍ ଜୀବନ୍ତ ପରି। କେଚେକେଶ୍ୱରୀ ମାଆଙ୍କ କରୁଣା ଟେକକ ପାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ନୀତି ଅନେକ ଦର୍ଶନାର୍ଥୀ ମାଆଙ୍କ ପୀଠକୁ ଆସିଥାନ୍ତି।
ଦିନ ତମ ମାଆଙ୍କ ପୀଠରେ କାଟନ୍ତି, ମାଆଙ୍କ ପ୍ରସାଦକୁ ଏକାଠି ବସି ଖୁସି ମନରେ ପାଆନ୍ତି। ସତରେ ମାଆଙ୍କ ଅନ୍ନପ୍ରସାଦ ଅମୃତ ସମାନ। ଜୟ ମା କେଚକେଶ୍ୱରୀ ମା, ମା ଗୋ ମା ରକ୍ଷା କର ମା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ମା। ସାକ୍ଷାତ ମା ବସିଛନ୍ତି ଏଇଠି କେଚକେଶ୍ୱରୀ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯେ ଯେ ସବୁ ଭକ୍ତି ସହକାରେ ଆସନ୍ତି, ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସନ୍ତି। ମା ସମସ୍ତଙ୍କୁ ମା କୃପାମୟୀ, ମା ମା ଭକ୍ତିମୟୀ, ଭକ୍ତି ସହକାରେ ଯେଉଁମାନେ ଆସନ୍ତି ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ଆମେ ବି ଆମର ମନସ୍କାମନା ନେଇକରି ଆସିଛୁ, ଆମର ମନସ୍କାମନା ପୂର୍ଣ୍ଣ ହେଇଛି, ମାଆର ଅଗାଧ କୃପା ଆମ ଉପରେ ରହିଛି। ବହୁତ ଭକ୍ତ ଏଠି ସବୁ ଆସନ୍ତି, ଆଉ ଯିଏ ଯେଉଁ ମନସ୍କାମନା ନେଇକି ଆସନ୍ତି ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ମାଆର ଅଗାଧ କୃପା, ମାଆ ଆମର କିଚକେଶ୍ୱରୀ ମା, ଜୟ ମା, ଜୟ କିଚକେଶ୍ୱରୀ ମା, ଜୟ ମା, ଜୟ ମା, ଜୟ ମା। ମା କିଚକେଶ୍ୱରୀଙ୍କ ପୀଠରେ ମହାତ୍ମ୍ୟ, ଯିଏ ଭକ୍ତ ନିଜର କୌଣସି ଦୁଃଖ ବା ଅଭିଳାଷ ବା କିଛି ତାର ମନର ଅଭିଳାଷ ରହିଥିବ, ମାଆଙ୍କ ପାଖକୁ ଆସିବ ଏବଂ ମାଆଙ୍କ ପାଖରେ ସେ ପ୍ରଣାମ କରି ମାଆଙ୍କୁ ଶୁଦ୍ଧପୁତ ଭାବରେ ଡାକିବ, ତାହେଲେ ମାଆ ନିଶ୍ଚିତ ଭାବରେ ତାର ମନସ୍କାମନା ପୂର୍ଣ୍ଣ କରିବେ। ଏବଂ ସେଥିପାଇଁ ଆମର ସ୍ୱତନ୍ତ୍ର ପୂଜା ରହିଛି, ଯାହାକି ମାନସିକ ବା ମଣ୍ଡା ପୂଜା ବୋଲି ସର୍ବଦର ବିଦିତ। ମଣ୍ଡା ପୂଜାର ଅର୍ଥ ମାଆଙ୍କ ପାଖରେ ଫୁଲ ବେଲପତ୍ରର ଏକ ଗୋଲାକାର ମଣ୍ଡା ଆମ ମନ୍ଦିର ମାରି ତାକୁ ବାନ୍ଧିବେ, ଏବଂ ଯେଉଁ ଭକ୍ତ ନିଜର କିଛି ମନସ୍କାମନା ଅନ୍ତର୍ଭିତ ଥିବ ସେ ପ୍ରକାଶ କରିବ ଏବଂ ସାଷ୍ଟଙ୍ଗ ପରିପାତ ମାଆଙ୍କ ସମ୍ମୁଖରେ କରିବ, ଏବଂ ମାଆଙ୍କ ମଥାରେ ସେ ଫୁଲ ବେଲପତ୍ର ଗୋଲାକାର ମଣ୍ଡା ଚଢ଼ା ହେବ, ଏବଂ ଏ ମଣ୍ଡା ମାଆଙ୍କ ମଥାରେ ଚଢ଼ା ହେଲା ପରେ ଶଙ୍ଖଘଣ୍ଟ ବାଜିବ, ଏବଂ ମାଆଙ୍କ ଆଶୀର୍ବାଦ ପରେ ସେ ମଣ୍ଡା ମାଆଙ୍କ ମଥାରୁ ଖସିବ, ତାହେଲେ ଜାଣିବେ ନିଶ୍ଚିତ ଭାବରେ ମାଆଙ୍କ ଠାରେ ତାର ମନସ୍କାମନା ପୂର୍ଣ୍ଣ ହେବ।